ଜୟ ଜଗନ୍ନାଥ friends, welcome to my new mini vlog। ତ ଦେଖନ୍ତୁ, ଏଇଟା ହେଉଛି ଇଭିନିଂ ଟାଇମ୍ ଆଉ ଆମେ ବାହାରି ପଡ଼ିଥିଲୁ ମା ଭଟ୍ଟାରିକାଙ୍କ ଦର୍ଶନ ପାଇଁ। ତ ବାଟରେ ଗଲାବେଳେ ସୂର୍ଯ୍ୟ ଦେଖନ୍ତୁ କେତେ ଭଲ ଦେଖାହେଉଛନ୍ତି ମିରରରେ। ତ ଏଇଟା ଆମେ ଏମିତି ଏନ୍ଜୟ କରି କରି ଯାଉଥିଲୁ। ଆଉ ଏଇଠି ଦେଖନ୍ତୁ, ଆମେ ଭଟ୍ଟାରିକା ଯିବା ପାଇଁ ଯେଉଁ ଗେଟ୍, ତା ଭିତରେ ପଶି ଯାଇଥିଲୁ। ତ ଏମିତି ଆମେ କ୍ରସ୍ କରି କରି ଯାଉଥିଲୁ ସେ ରାସ୍ତା ଗୁଡ଼ାକ ଆଉ ତା ସହିତ ଦେଖା ହେଉଥିଲା ଆମକୁ ସୂର୍ଯ୍ୟାସ୍ତର ସୁନ୍ଦର ସବୁ ଚିତ୍ର ପ୍ରକୃତିର। ଆଣ୍ଡ ଆମେ ତାକୁ ପୁରା ଫୁଲି ଏନ୍ଜୟ କରୁଥିଲୁ। ଇଭିନିଂ ଟାଇମ୍ରେ ବୁଲିଯିବାର ଗୋଟେ ମଜା ତ ଅଲଗା, କିନ୍ତୁ ଟିକେ ହଇରାଣ ହେବାକୁ ପଡ଼େ, ଯେହେତୁ ତାପରେ ସନ୍ଧ୍ୟା ଆସିଯାଏ, ରାତି ହେଇଯାଏ। ତ ସେଥିପାଇଁ ଏମିତି ଜଙ୍ଗଲ ଏରିଆ ପାଇଁ ବହୁତ ହଇରାଣ। ତ ତଥାପି ଆମେ ଯାଇଥିଲୁ ଏରି ବାହାରିକି ସେଦିନ। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଭଟ୍ଟାରିକା କେବେ ବି ଆସିବେନି। ଆମେ ବହୁତ ଅସୁବିଧା ଫେସ୍ କଲୁ, କାହିଁକିନା ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏମିତି ହିଁ ଗାଈ ମାନେ ପୁରା ରାସ୍ତା ଜାମ୍ କରିକି ରଖିଥିଲେ। ଏଠି ପ୍ରବଳ ଗାଈ ରହୁଛନ୍ତି। ତ ମାନେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଜମା ବି ରାସ୍ତା ଆମକୁ ଫାଙ୍କା ମିଳିଲାନି। ବହୁତ କଷ୍ଟରେ ଆମେ ଗାଡ଼ି ନେଇକି ପହଞ୍ଚି ଯାଇଥିଲୁ ମାଆଙ୍କ ଶକ୍ତିପୀଠ। ତ ଦେଖନ୍ତୁ, ଏଠି ସନ୍ଧ୍ୟା ଟାଇମ୍ରେ ଏହାର ଦୃଶ୍ୟ। କୁହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ ଟାଇପ୍ର ହିଁ ଭାବନା ସବୁ ମନକୁ ଆସୁଥିଲା। ବହୁତ ବଢ଼ିଆ ଥିଲା ଇଭିନିଂ ଟାଇମ୍ରେ ଭଟ୍ଟାରିକା ଦେଖିବାଟା। ତ ଦେଖନ୍ତୁ, ଏଇଠି ଆମେ ଦେଖେଇ ଦେଉଛୁ ଟିକେ ମନ୍ଦିର ଆପଣଙ୍କୁ, ମା ଭଟ୍ଟାରିକାଙ୍କ ମନ୍ଦିର। ତ ଏମିତି ସବୁ ସେଠି ହେଇଛି ସୁବିଧା ଆମର ପାଦ ଧୋଇବା ପାଇଁ। ତ ସେଠି ଆମେ ଫାଷ୍ଟ ପାଦ ଧୋଇକି ତାପରେ ମାଆଙ୍କ ମନ୍ଦିର ଦର୍ଶନ କରିବାକୁ ଗଲୁ। ଫାଷ୍ଟ ଟାଇମ୍ ବାହାରେ ଯେହେତୁ ଟିକେ ଟାଇମ୍ ଥିଲା ଆଳତି ହେବାରେ, ତ ଆମେ ବାହାରେ ଟିକେ ବୁଲୁଥିଲୁ ସେ ଟାଇମ୍ ଭିତରେ। ଦେଖନ୍ତୁ, କେତେ ଶାନ୍ତ ପରିବେଶ। ଇଭିନିଂ ଟାଇମ୍ରେ ଭଟ୍ଟାରିକା ଯିବାଟା ବହୁତ ଆମକୁ ଭଲ ଲାଗିଲା ସେ ଟାଇମ୍ରେ। ଏଠି ନୌକା, ନଦୀରେ ନୌକା ଯାଉଛି ଆଉ ତା ଦୃଶ୍ୟ ଦେଖନ୍ତୁ, ବହୁତ ଭଲ ଲାଗୁଥିଲା ପୁରା। ମାନେ ମନକୁ ପୁରା ଶାନ୍ତି ମିଳୁଥିଲା ସେ ଟାଇମ୍ରେ। ଆପଣ ବି ଥରେ ଯାଇକି ଦେଖନ୍ତୁ ସେଠିକି, ବହୁତ ଭଲ ଲାଗିବ ଆପଣଙ୍କୁ ଇଭିନିଂ ଟାଇମ୍ରେ ସେଠି ଦେଖିବାଟା। ତ ଏଇଠି ଦେଖନ୍ତୁ ମନ୍ଦିର ଚାରିପଟଟା। ତ ଏଠି ଭିତରକୁ ଆଲାଉ ନଥିଲା ଫୋନ୍, ତ ବାହାରୁ ହିଁ ମାଆଙ୍କ ମନ୍ଦିରର ମୁଁ ଭିଡ଼ିଓ କରିଦେଇଥିଲି। ଆଉ ଏଠି କିଛି ସମୟ ଆମେ ଠିଆ ହେଇକି ଏନ୍ଜୟ କଲୁ ସେ ପାଗକୁ, ଖୋଲା ପବନ, ନଦୀ, ଆଉ ବହୁତ ଭଲ ଲାଗିଲା। ଆମେ ଟିକେ ସମୟ ସେଠି ବସି ବି ଥିଲୁ, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଉଥିଲା ଆଉ ସାଙ୍ଗରେ ଛୁଆ ଥିଲା, ତ ସେଥିପାଇଁ ଆମକୁ ଜଲ୍ଦି ଘରକୁ ଫେରିବାର ଥିଲା। ସେ ଉପରେ ବି ଆହୁରି ମନ୍ଦିର ଅଛି, ତ ଆମେ ସିଆଡ଼େ ଯାଇପାରିଲୁନି। ଯାହା ତଳେ ମନ୍ଦିର ଥିଲା, ତାକୁ ହିଁ ଦର୍ଶନ କରିଦେଇକି ଆମେ ଘରକୁ ଆସିଲୁ। ଏଠି ଦେଖନ୍ତୁ, ଶିବ ଠାକୁରଙ୍କର ମନ୍ଦିର ଅଛି। ଆଉ ପୁଣି ଥରେ ସେ ଯା ପରିବେଶଟାକୁ ଆଉ ଥରେ ଟିକେ ଭଲରେ ଉପଭୋଗ କଲୁ। ଦେନ୍ ଆମେ ସେଠୁ ଘରକୁ ଫେରିଲୁ। ଆଉ ବାଟରେ ଆସିଲା ବେଳେ ବରା ଆଉ ରାଗ ରାଗ ଚଟଣି ନୂଆପାଟଣାରୁ ଖାଇଲୁ। ତ ଏମିତି ହିଁ କିଛି ଆମର ଦିନଟି କଟିଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।